पारा बाहा हेबार बहुत दिन बीती जाइथिला हेले तार कोनसी पिलापिली हेउ नथिले। एक कथा को नेकी पारा और ता स्त्री बहुत दुख रे रहउथिले। कौन हेछि लुसी, तमे कांदुच कोन पई? किछि नहीं, बस एमिति ही मन भल नथिला तो आज नई कूल रे सबु मा चढ़ई माने निज निज छुआ मानक सहित खेलुथिले आउ मु एकुटिया ही बसिथिली। जदि आमर भी छुआ थांता ताले मु भी मो छुआ सहित नई कूल को जाइके खेली थांती। एमिति कांदिले कोन हबो? जदि भगवानकर इच्छा हबो ताहले दिने ना दिने आमर भी छुआ हबो। हौ एबे तमे चुप होई जाओ, मु खाइबा आनिबाकू जाउची। जदि तुमको एमिति कांदुथिबार देखिकी जिबी ताहले दिनटा सारा खराब रे बीतिबो। तमे जाओ आउ निजर जत्न नेबो, मु घर काम आरंभ करूची। वर्षा को भी विश्वास नहीं, से केते बेले भी बरसी पारे। पारा खाइबा आनिबाकू गला। पारा भी बहुत समय दुख रे रहउथिला हेले से ता स्त्री सामना रे देखै हो नथिला, कारण से ता स्त्री को दुख देबाकू चाहू नथिला। पारा मते तो तम ऊपरे दया आसुची, एते काम करूच, घर भी छत पकेई देइच, सब किछि अछि तम पाखरे, हेले एते सब थाए कि की लाभ? गोरी भौणी, छुआ हबा न हबा आम हाथ रे किछि भी नहीं। मु तो कहूची कि तमे द्वितीय विवाह कर, एमिति हेई थाई पारे कि द्वितीय स्त्री पाखु तुमको छुआ मिलिबो। मु लुसी को बहुत भल पाउची, मु एमिति केमिति करि परिबी? मो स्त्री पई सौतुणी मु केमिति आनिबी? ताहले तमे एमिति ही मर, केही भी तम ना नबाकू नथिबे। पारा सेठारु चली गला। ए पारा ता स्त्री को केते भल पाउची, आउ गोटे मो काळू केते बेले भी मते भलरे कथा पदे कहू नाहंती। संध्या रे चढ़ई लुसी पाखको आसिला। लुसी भौणी, काली तमे मो सांगरे जिवो, आमे बुलबुल दीदी पाखको जाके तमर चेकअप करेइबा। मु सुनिछि बुलबुल दीदी पाखरे एमिति गोटे फूल रस अछि जाहाकू पीबा द्वारा चढ़ई मा हेई परिबो। कौन सत्य चढ़ई भौणी? तमे आगरु कहीं कहलनी? जदि एमिति कथा ताहले आमे काली ही बुलबुल दीदी पाखको जिबा। पारा भाई जेते बेले घर को आसीबे तमे तांको पचारिबो, मु काली आसीबी। चढ़ई सेठु निज घर को फेरी गला। पारा भी खाइबा पई जाइथिला, आउ से निज घर को फेरुथिला। तमे तो सकाळे कांदुथिलो, आउ एबे एते खुशी थिला भली लागुचो। स्त्री आज्ञा कोन खबर? आज रानू चढ़ई आसीथिले, से मते कहि कि जाइछन्ते कि बुलबुल दीदी पाखरे एमिति गोटे औषध अछि जाहाकू पीबा द्वारा मोर छुआ हबो। ये तो बहुत खुशी रो कथा। ताहले केबे जीवो बुलबुल दीदी पाखकू? मु काली जीबी चढ़ई भौणी को सहित। आउ तापरे मु मो झियर ना रखिबी। जदि हमर पुओ हला ताहले मु ता ना रखिबी। से माने एमिति खुशी खुशी कथा हो हो सोई पड़िले। ता पर दिन सकाळे लुसी चढ़ई सहित बुलबुल पाखको गला। तमर बाहाघर को केते दिन हबो हेलानी? गोटे वर्ष हेलानी बुलबुल दीदी। बुलबुल दीदी जल्दी कहना, आम लुसी मा हेई परिबो तो? मु केमिति कहबी चढ़ई? मु एक कथा केमिति कहबी कि लुसी केबे भी मा हेई परिबोनी? एक कथा सुनी कि लुसी रा पाद तळु माटी खसी गला। एमिति कुहनी बुलबुल दीदी, भगवान को पई एमिति कुहनी। तमे तो मो आशा ही भांगी देलो। मो आशा तो टिके रखिबा को दियो। ताठू भलो होइथिला कि मो बुलबुल दीदी को पाखको आसी न थांती। मोर तो आशा टिके थिला, हेले आज तो मो पाखरे किछि भी नाही। चुप होई जाओ लुसी, चुप होई जाओ। एमिति कांदिले किछि भी हबनी। जदि एमिति तमे कांदिबो ताहले कोन बा हबो? बुलबुल दीदी पाखरो औषध आनिलो? बुलबुल दीदी कोन कहिले? हेले लुसी तो चुप थिला, से तो बस खाली कांदुथिला। लुसी कोन हैला? तमे चुप कोन पई अछो? मु केबे भी मा हेई परिबिनी, मो भाग्य रे पिल्ला छुआ ही नाहंती। ए सब कोन बुलबुल दीदी कहिले? से मोर चेकअप कले, आउ कहिले कि मु केबे भी मा हेई परिबिनी। हौ निज लुह पोछ, मु अछि ना। आमे दुई जण मिसी के जणे अन्य जनकर दुख बांटिबा। एमिति ही किछि दिन बीती गला। आउ तापरे नई कूले रे बसिके लुसी ता स्वामी को कहिला, मोर गोटे इच्छा अछि, तमे कोन पूर्ण करि परिबो? कुह कुह लुसी, मु तो तम पई सब किछि करबाकू राजी अछि। तमे द्वितीय विवाह करिनियो। एक कथा सुनी कि पारा बहुत आश्चर्य होई गला। तमर कोन हेछि लुसी? होश रे अछ तो? तमे एक कथा कोन पई कहूछ? मो मा घरे जंगल रे मोर गोटे सांग रहउची, मु ता सहित तमर बाहाघर करबाकू चाहूची।
ଯଦି ତମେ ମତେ ଖୁସିରେ ରଖିବାକୁ ଚାହୁଁଛ ତାହେଲେ ମୋର ଏ କଥାକୁ ତମେ ମାନିବ। ମତେ ଭାବିବା ପାଇଁ କିଛି ସମୟ ଦରକାର। ଆମେ ଏ ବିଷୟରେ ଆଉ କେବେ କଥା ହେଇପାରିବା। ପାରା ଚଢେଇର ପିଲା ବେଳର ସାଙ୍ଗ ଥିଲା। ସନ୍ଧ୍ୟାରେ ପାରା ଚଢେଇ ଘରକୁ ଗଲା ଆଉ ତାକୁ ସବୁ କଥା କହିଲା। ପାରା ଭାଇ, ଲୁସି ଠିକ କଥା କହୁଛନ୍ତି। ଯଦି ସେ ଏଥିରେ ଖୁସି ଅଛନ୍ତି ତାହେଲେ ତମେ ତାକୁ ଆଉ ଦୁଃଖ ଦିଅନି। ସେ ତ ଆଗରୁ ବହୁତ ଦୁଃଖରେ ଅଛି। ହେଲେ ମୁଁ ତ ଲୁସିକୁ ବହୁତ ଭଲ ପାଉଛି। ତାହେଲେ ତମେ ତା କଥାକୁ ମାନିନିଅ। ତମେ ଦ୍ୱିତୀୟ ବିବାହ କରିନିଅ। କିଛି ଦିନ ପରେ ଲୁସି ନିଜ ସ୍ୱାମୀର ବାହାଘର ନିଜ ସାଙ୍ଗ ସହିତ କରିଦେଲା। ତମେ ଦୁଇ ଜଣ ବସ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି। ନାଇଁ ଲୁସି, ତମେ ଆଗରୁ ତ କେବେ ଖାଇବା ଆଣିବା ପାଇଁ ଯାଇନ, ଏବେ କଣ ପାଇଁ ଯିବ? ନାଇଁ ନାଇଁ, ଆଜିଠୁ ମୁଁ ହିଁ ଖାଇବା ଆଣିବି। ଆଉ ଏମିତିରେ ବି ମୁଁ ଘରେ ବସି ବସିକି ବିରକ୍ତ ହେଇଯାଉଛି। ଲୁସି ଖାଇବା ଆଣିବାକୁ ଗଲା। ଲୁସି ମୋ ପିଲା ବେଳର ସାଙ୍ଗ। ବିଚାରି ସାରା ଜୀବନଟା ଖାଲି ଦୁଃଖରେ କାଟିଛି। ସେ ବହୁତ ଛୋଟ ଥିଲା, ତା ମା ସେତେବେଳେ ମରିଗଲେ। ଆଉ ଏବେ ପିଲା ଛୁଆ ଦୁଃଖ ବୋଧେ ତା ଜୀବନ ନେଇଯିବ। କଣ ଗୋଟେ ସଉତୁଣୀ ଆଣିଲ ଲୁସି? ମୁଁ ମୋ ସ୍ୱାମୀଙ୍କ ବାହାଘର ମୋ ନିଜ ଖୁସିରେ କରିଛି। ଭିତରେ ଭିତରେ ତ ପାରା ବହୁତ ଖୁସି ହେଉଥିବ, କାରଣ ତାକୁ ନୂଆ ସ୍ତ୍ରୀ ମିଳିଗଲା। ଆଉ କିଛି ଦିନ ପରେ ସେ ତମକୁ ବି କାଢିଦବ। ମୋ ସ୍ୱାମୀ ସେମିତି ନୁହନ୍ତି ଗୋରି। ତାହେଲେ କିଛି ଦିନ ଅପେକ୍ଷା କର। କିଛି ଦିନ ପରେ ପାରାର ନୂଆ ସ୍ତ୍ରୀ ଗୋଟେ ଅଣ୍ଡା ଦେଲା, ଯାହାକୁ ନେଇକି ଲୁସି ନିଜ ମା ଅପେକ୍ଷା ବହୁତ ଖୁସି ହେଉଥିଲା। ଆଜି ମୁଁ ବହୁତ ଖୁସି। ଆଉ ମୁଁ ଏ ଛୁଆକୁ ନିଜ ମା ଭଳି ପାଳିବି। ମୁଁ ମୋ ଛୁଆକୁ ସାଙ୍ଗରେ ନେଇକି ନଈ କୂଳକୁ ଯିବି। ହଁ ଲୁସି, ଏ ଛୁଆ ତମର। ଆଉ ତା ବାପାକୁ ଦେଖିକି ବହୁତ ଖୁସି ହେବେ। ପାରା ବି ଘରକୁ ଆସିଲା। ଦେଖ ଦେଖ, ଆମ ଘରକୁ କିଏ ଆସିଛି। ଅଣ୍ଡା, ଆମ ଘରକୁ ବି ଛୁଆ ଆସିବ। ଲୁସି, ଆମେ ବାପା ମା ହେଇଗଲୁ। ସାରା ପରିବାର ବହୁତ ଖୁସିରେ ଥିଲେ। ଆଜି ବହୁତ ଦିନ ପରେ ସେମାନେ ସମସ୍ତେ ଖୁସିରେ ଥିଲେ। ଜଲ୍ଦି ଜଲ୍ଦି ଅଣ୍ଡାରୁ ବାହାରକୁ ଆସ ମୋ ଛୁଆ। ମୁଁ ଆଗରୁ ହିଁ ବହୁତ ଅପେକ୍ଷା କରିଛି। ମୁଁ ଆଉ ଅପେକ୍ଷା କରିପାରୁନି। ଲୁସି, ମୁଁ କେବେଠୁ ବାହାରକୁ ଯାଇନି। ଆଜି ମୋର ବି ଇଚ୍ଛା ହଉଛି କି କିଛି ସମୟ ବାହାରକୁ ପବନ ଖାଇବାକୁ ଯିବି। ତମେ ଦୁଇ ଜଣ ଚାଲ, ମୁଁ ବି ତମ ସାଙ୍ଗରେ ଯିବି। ହେଲେ ଆମ ଅଣ୍ଡା? ଆମେ କିଛି ସମୟ ପରେ ଆସିବା ହାରି। ଆଉ ଏବେ ଅଣ୍ଡାକୁ ଗରମ ବି ଦରକାର ନାହିଁ। ସମସ୍ତେ ଖୁସି ହେଇକି ଘରୁ ବାହାରି ଗଲେ। ସେମାନେ ସମସ୍ତେ ଗୋଟେ ଗଛ ଉପରେ ବସି ପଡିଲେ। ତମର ମନେ ଅଛି ନା, ଯଦି ପୁଅ ହେଲା ତାହେଲେ ମୁଁ ତା ନାଁ ରଖିବି। ଯଦି ଝିଅ ହେଲା ତାହେଲେ ମୁଁ ତା ନାଁ ରଖିବି। ସେମାନେ ସମସ୍ତେ ବହୁତ ଖୁସି ଥିଲେ। ହେଲେ ଦୁଃଖ ବୋଧେ ତାଙ୍କ ପଛେ ଛାଡି ନଥିଲା, କାରଣ ଗୋଟେ ତୀର ଯାହାକୁ କି ଶିକାରୀ ଛାଡିଥିଲା, ସେ ତୀର ପାରା ଆଡକୁ ଆସୁଥିଲା। ଯାହାକୁ ଦେଖିକି ଜଲ୍ଦି ଯାଇକି ଲୁସି ନିଜ ସ୍ୱାମୀକୁ ଠେଲି ଦେଇକି ନିଜେ ଛିଡା ହୋଇଗଲା। ଆଉ ସେ ତୀର ଲୁସିର ଦେହକୁ ଭୁସି ହେଇଗଲା। ଆଉ ଲୁସି ମରିଗଲା। ପାରା ଆଉ ଲୁସିର ସାଙ୍ଗ ସେଠୁ ଉଡିକି ଟିକେ ଦୂରରେ ଯାଇକି ବସି ପଡିଲେ। ଇଏ ତମେ କଣ କଲ ଲୁସି? ମତେ ବଞ୍ଚେଇକି ନିଜ ଜୀବନ କଣ ପାଇଁ ଦେଇଦେଲ? ମତେ ମରିବାକୁ ଛାଡି ଦେଇଥାନ୍ତ। ସ୍ୱାମୀ, ବୋଧେ ଏଇଥିପାଇଁ ଲୁସି ନିଜ ଜୀବନଠୁ ଅଧିକ ତମକୁ ଭଲ ପାଉଥିଲା। ସେଥିପାଇଁ ସେ ନିଜ ଜୀବନ ଦେଇକି ତମକୁ ବଞ୍ଚେଇଲା। ଲୁସି, ମୁଁ କେମିତି ବଞ୍ଚି ପାରିବି ତମ ବିନା? ହାରାମି ଶିକାରୀ, ତତେ କଣ ମିଳିଲା? ଆମର ହସ ଖୁସିର ଘର ତମେ ଭାଙ୍ଗିଦେଲ। କିଛି ଦୂର ଗୋଟେ ଜଙ୍ଗଲରେ ଗୋଟେ ବିଲରେ ବହୁତ ସାରା ମକା ଗଛ ଲାଗିଥିଲା। ସେ ମକା କ୍ଷେତ ମଝିରେ ଟିକି ଚଢେଇ ବସା ବାନ୍ଧିକି ରହୁଥିଲା। ଆଉ ଟିକି ଚଢେଇ ତା ବସାରେ 3ଟି ଅଣ୍ଡା ବି ଦେଇଥିଲା। ଟିକି ଚଢେଇ ନିଜ ଅପେକ୍ଷା ସେ ଅଣ୍ଡା ମାନଙ୍କର ବହୁତ ଧ୍ୟାନ ରଖୁଥିଲା। ବାସ୍ ମୋର ଏଇ ଅଣ୍ଡାରୁ ଛୁଆ ବାହାରି ଯାଆନ୍ତୁ, ତାପରେ ମୁଁ ଯାଇକି ଗୋଟେ ଭଲ ବଡ ଗଛରେ ବସା କରିକି ସେ ଗଛରେ ରହିବି। ଏ ମକା ଗଛର କିଛି ବି ବାସ୍ତବ ନାହିଁ। କେତେବେଳେ ବି ମଣିଷ ଆସିକି ଏ ମକା ଗଛକୁ କାଟିଦବ। ସେ ମଣିଷ ମୋ ଭଳିଆ ଛୋଟ ଚଢେଇର କଥା କାହିଁକି ବା ମାନିବ? ସେଥିପାଇଁ ମତେ କୋଉ ଗୋଟେ ଭଲ ଗଛ ଉପରେ ମୋ ପାଇଁ ବସା ତିଆରି କରିବାକୁ ପଡିବ। ତାପରେ ସେ ବସାରେ ମୁଁ ଆଉ ମୋ ଛୁଆ ମାନେ ବହୁତ ଭଲ ଭାବରେ ଜୀବନ ବିତେଇବୁ। ଆମକୁ କୋଉ କଥାରେ ବି ଚିନ୍ତା ରହିବନି। ଯାଉଛି, ମୁଁ ଏବେ ଖାଇବା ଖୋଜିବାକୁ ଯିବି। ଆଉ ଖାଇବା ଖୋଜିବା ସହିତ ମୁଁ ଗୋଟେ ଭଲ ଗଛ ବି ଖୋଜିବି, ଯାହା ଉପରେ ମୁଁ ବସା ତିଆରି କରିକି ରହିପାରିବି। ତାପରେ ଟିକି ଚଢେଇ ଖାଇବା ଖୋଜିବାକୁ ଗଲା। ତାପରେ ଟିକି ଚଢେଇ ଏପଟ ସେପଟ ଖାଇବା ଖୋଜୁଥିଲା।
ଆଉ ତା ସାଙ୍ଗରେ ଗୋଟେ ଭଲ ଗଛ ବି ଖୋଜୁଥିଲା, ଯାହା ଉପରେ ଟିକି ଚଢ଼େଇ ବସା ତିଆରି କରିକି ରହିପାରିବ। ଗୋଟେ ପଡ଼ିଆରେ କିଛି ଗହମ ଦାନା ପଡ଼ିଥିବାର ଟିକି ଚଢ଼େଇ ଦେଖିଲା। ଟିକି ଚଢ଼େଇ ସେ ଗହମ ଦାନାକୁ ଦେଖି ବହୁତ ଖୁସି ହେଇଗଲା। ଗହମ ଦାନା ମତେ ମିଳିଗଲା, ହେଲେ ମୁଁ ତ ଯାହା ଖୋଜିବାକୁ ଆସିଥିଲି ସେଇଟା ତ ମତେ ମିଳିଲାନି। ଏଠି ଏମିତି କୋଉ ଗଛ ନାହିଁ ଯୋଉ ଗଛ ଉପରେ କି ମୁଁ ମୋ ପାଇଁ ବସା ତିଆରି କରିପାରିବି। ଯାଉଛି, ମୁଁ ଗୋଟେ କାମ କରିବି। ପ୍ରଥମେ ମୁଁ ଏ ଖାଇବା ନେଇକି ମୋ ବସାରେ ରଖିଦେବି। ତାପରେ ମୁଁ ଅନ୍ୟ ଜଙ୍ଗଲକୁ ମୋ ସାଙ୍ଗ ବୁଲବୁଲ ଭଉଣୀକୁ ଦେଖା କରିବାକୁ ଯିବି। ଆଉ ବୁଲବୁଲ ଭଉଣୀକୁ ପଚାରିବି କି ତାଙ୍କ ଜଙ୍ଗଲରେ କୋଉ ଗଛ ଅଛି ଯାହା ଉପରେ କି ମୁଁ ମୋ ପାଇଁ ବସା ତିଆରି କରିକି ରହିପାରିବି। ତାପରେ ଟିକି ଚଢ଼େଇ ସେ ଗହମ ଦାନା ଉଠେଇକି ନିଜ ବସାକୁ ଗଲା। ଟିକି ଚଢ଼େଇ ସେ ଗହମ ଦାନା ଆଣିକି ନିଜ ବସାରେ ରଖିଦେଲା। ଆଉ ତାପରେ ଟିକି ଚଢ଼େଇ ଅନ୍ୟ ଜଙ୍ଗଲକୁ ବୁଲବୁଲ ସହିତ ଦେଖା କରିବାକୁ ଗଲା। ଆରେ ମୋ ପ୍ରିୟ ସାଙ୍ଗ ଟିକି ଚଢ଼େଇ, ଆଜି ତମେ କେତେ ଦିନ ପରେ ମୋ ଜଙ୍ଗଲକୁ ଆସିଛ। ଟିକି ଚଢ଼େଇ, ମୁଁ ତ କହୁଛି କିଛି ଦିନ ପାଇଁ ତମେ ମୋ ବସାରେ ରହିଯାଅ। ବହୁତ କଥାବାର୍ତ୍ତା ହେବା ଆମେ ଦୁଇ ଜଣ ମିଶି। ନାଇଁ ନାଇଁ ବୁଲବୁଲ ଭଉଣୀ, ମୋର ତ ତମ ପାଖରେ କିଛି କାମ ଥିଲା, ସେଥିପାଇଁ ମୁଁ ତମ ପାଖକୁ ଆସିଛି। ଆଉ ଏମିତିରେ ବି ମୁଁ ଏଠି ଜମା ବି ରହିପାରିବିନି, କାରଣ ମୋ ବସାରେ ତିନିଟା ଅଣ୍ଡା ଅଛି। ମତେ ସେମାନଙ୍କର ବି ତ ଧ୍ୟାନ ରଖିବାକୁ ପଡିବ। ଟିକି ଚଢ଼େଇ, ତମେ ତ ମତେ କହିନ ତମର 3ଟି ଅଣ୍ଡା ହେଇଛି। ଟିକି ଚଢ଼େଇ, ତମକୁ ବହୁତ ବହୁତ ଧନ୍ୟବାଦ। ହଉ ଠିକ ଅଛି, ତମେ କହୁଥିଲ ପରା ତମେ କୋଉ କାମରେ ଗୋଟେ ଆସିଛ, କୁହ ମୋ ପାଖରେ ତମର କୋଉ କାମ ଅଛି। ବୁଲବୁଲ ଭଉଣୀ, ମୁଁ ମକା ଗଛ ମଝିରେ ମୋ ବସା ତିଆରି କରିକି ରହୁଛି। ଆଉ ମୁଁ ଶୁଣିଛି ଯେ ମଣିଷ ଆସିକି ସେ ସବୁ ମକା ଗଛ ହାଣିଦବ। ଆଉ ତମେ ତ ଜାଣିଛ, ଯେତେବେଳେ ମଣିଷ ଆସିକି ସେ ସବୁ ମକା ଗଛ କାଟିଦବ ତାହେଲେ ମୋର ବସା ଆଉ ରହିବନି। ସେଥିପାଇଁ ମୁଁ ଚାହୁଁଛି କି ତମ ଜଙ୍ଗଲରେ ଗୋଟେ ଭଲ ଗଛରେ ମୁଁ ମୋ ପାଇଁ ବସା ତିଆରି କରିବି। ଟିକି ଚଢ଼େଇ, ତମେ ମୋ କଥା ଧ୍ୟାନ ଦେଇକି ଶୁଣ। ତମେ ତମର 3ଟି ଅଣ୍ଡା ନେଇକି ଏ ଜଙ୍ଗଲକୁ ଭୁଲରେ ବି ଆସନି। ତମେ ତ ଜାଣିଛ ଏ ଜଙ୍ଗଲରେ ଚିଲ ଶିକାରୀ ରହୁଛି, ଆଉ ସେ ଚିଲ ଆମ ଚଢ଼େଇ ମାନଙ୍କର ବହୁତ କ୍ଷତି କରୁଛି। ଆମ ଅଣ୍ଡା ତ ଭାଙ୍ଗି ଦଉଛି, ଆଉ କେତେ ଚଢ଼େଇଙ୍କର ପିଲାମାନଙ୍କୁ ତ ଉଠେଇକି ନେଇଯାଉଛି। ସେଇଥିପାଇଁ ମୁଁ କହୁଛି ତମେ ଜଙ୍ଗଲକୁ ଜମା ବି ଆସନି। ଏଠିକି ଆସିଲେ କାଳେ ଚିଲ ତମ ଅଣ୍ଡାକୁ ନଷ୍ଟ କରିଦବ। ବୁଲବୁଲ ଭଉଣୀ, ଏ ଚିଲ ତ ସବୁ ଚଢ଼େଇ ମାନଙ୍କ ସହିତ ବହୁତ ଖରାପ କରୁଛି। ଚିଲ ଏସବୁ କରିବାଟା ଠିକ ନୁହେଁ। ବୁଲବୁଲ ଭଉଣୀ, ତମେ ଏସବୁ ମତେ କହିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ କୋଉ ଜଙ୍ଗଲକୁ ଯାଇକି କୋଉ ଗୋଟେ ଭଲ ଗଛ ଉପରେ ମୋ ପାଇଁ ବସା ତିଆରି କରିକି ରହିବି। ହଉ, ମୁଁ ଏବେ ଆସୁଛି ବୁଲବୁଲ ଭଉଣୀ। ମୋ 3ଟି ଅଣ୍ଡା ଏକୁଟିଆ ଅଛନ୍ତି। ତାପରେ ଟିକି ଚଢ଼େଇ ତା ବସାକୁ ଗଲା। ମୁଁ ଏବେ ମୋ ପାଇଁ ନୂଆ ବସା କୋଉଠି କରିବି? କିଛି ଦିନ ପରେ ମୋ 3ଟି ଅଣ୍ଡାରୁ ଛୋଟ ଛୋଟ ଛୁଆ ବି ବାହାରି ପଡିବେ। ସେତେବେଳେ ମୁଁ କଣ କରିବି? ଆଉ ମୁଁ ଜାଣିନି ଯେ ମଣିଷ କେବେ ଆସିକି ମକା ଗଛ ସବୁ କାଟିବ। ହଉ, କିଛି କଥା ନାହିଁ, କାଲି ମୁଁ ଆଉ ଥରେ ଯିବି। ଆଉ ଗୋଟେ ଭଲ ଗଛ ଖୋଜିବା ପାଇଁ ମୁଁ ବହୁତ ଚେଷ୍ଟା କରିବି। ଏଥରକୁ ମୁଁ ବସା ତିଆରି କରିକି ରହିବି। ତାପରେ ଏମିତି ପ୍ରକାରେ ସକାଳ ହେଇଗଲା। କାଳୁ କାଉ ଟିକି ଚଢ଼େଇ ପାଖକୁ ଆସିଲା। କାଳୁ କାଉ, କଣ ହେଲା? ତମେ ଏତେ ଚିନ୍ତିତ କଣ ପାଇଁ ଅଛ? ଟିକି ଚଢ଼େଇ, ମୁଁ ଏବେ କିଛି ମଣିଷ କଥା ହଉଥିବାର ଶୁଣିଲି। ସେମାନେ କଥା ହଉଥିଲେ କି ଆଜି ହିଁ ସେମାନେ ମକା ଗଛ ସବୁକୁ କାଟିଦେବେ। ତମେ ଜଲ୍ଦି ତମର ଏ 3ଟି ଅଣ୍ଡାକୁ ନେଇକି ଏଠୁ ପଳେଇ ଯାଅ, ନହେଲେ ସେ ମଣିଷ ମାନେ ଏ ମକା ଗଛ କାଟିବା ସହିତ ତମ ଅଣ୍ଡାକୁ ବି କାଟିଦେବେ। କାଳୁ କାଉ, ମୁଁ ଏବେ ହିଁ ଯାଉଛି। ଆଉ ଯାଇକି କୋଉ ଗୋଟେ ଭଲ ଗଛ ଦେଖିକି ତା ଉପରେ ମୋ ପାଇଁ ବସା ତିଆରି କରିଦଉଛି। ହେଲେ ଯେ ପର୍ଯ୍ୟନ୍ତ ମୁଁ ବସାକୁ ଫେରିନି ସେ ପର୍ଯ୍ୟନ୍ତ ତମେ ମୋର ଏ ଅଣ୍ଡାର ଯତ୍ନ ନେଉଥିବ। ହଁ ହଁ ଟିକି ଚଢ଼େଇ, ତମେ କିଛି ବି ଚିନ୍ତା ନ କରିକି ଯାଅ। ମୁଁ ତମର ଏ 3ଟି ଅଣ୍ଡାର ଭଲ ଭାବରେ ଯତ୍ନ ନେବି। ତାପରେ ଟିକି ଚଢ଼େଇ ଗୋଟେ ଭଲ ଗଛ ଖୋଜିବାକୁ ଚାଲିଗଲା। ବିଚାରୀ ଟିକି ଚଢ଼େଇ ଏପଟ ସେପଟ ହେଇ ଗଛ ଖୋଜୁଥାଏ, ହେଲେ ଟିକି ଚଢ଼େଇକୁ କିଛି ବି ଭଲ ଗଛ ମିଳିଲାନି। ଆଉ ଟିକି ଚଢ଼େଇ ବହୁତ ଥକି ପଡିଲା। ଆଉ ଥକି ଯାଇକି ତଳେ ବିଲ ଉପରେ ବସି ପଡିଲା। ଟିକି ଚଢ଼େଇ ତା ସାମ୍ନାରେ ଦେଖିଲା କି ସାମ୍ନାରେ ଗୋଟେ ଗଛ ଥିଲା। ସେ ଗଛରେ ଗୋଟେ ବଡ କୋରଡ଼ଟେ ଥିଲା। ଆଉ ଟିକି ଚଢ଼େଇ ଜଲ୍ଦି ଜଲ୍ଦି କାଠି ଗୁଡାକୁ ଏକାଠି କଲା। କିଛି ସମୟ ପରେ ଟିକି ଚଢ଼େଇ ସେ କୋରଡ଼ରେ ଭଲ ଭାବରେ ବସା ତିଆରି କରିଦେଲା। ଚାଲ, ଏବେ ତ ବସା ହେଇଗଲା। ଯାଉଛି, ମୁଁ ମୋର 3ଟି ଅଣ୍ଡାକୁ ଏ ବସାକୁ ଆଣିଦେବି। କିଛି ସମୟ ପରେ
ଟିକି ଚଢ଼େଇ ନିଜର 3ଟି ଅଣ୍ଡାକୁ ଆଣିକି ନିଜ ବସାରେ ରଖିଦେଲା। ଆଉ ଟିକି ଚଢ଼େଇ ଆରାମରେ ନିଜେ ସେ ବସାରେ ରହିଲା। ଟିକି ଚଢ଼େଇ ରହୁଥିବା ଗଛ ସାମ୍ନାରେ ଗୋଟେ ବଡ ଗାତ ଭିତରେ ସାପ ଆଉ ତା ସ୍ତ୍ରୀ ରହୁଥିଲେ। ହେଲେ ସେ ସାପ ବହୁତ ଭୋକିଲା ଥିଲା, ସେଥିପାଇଁ ସେ ନିଜ ସ୍ତ୍ରୀର ଅଣ୍ଡା ବି ଖାଇ ଦଉଥିଲା। ସେଥିପାଇଁ ସେ ସାପର ସ୍ତ୍ରୀ ତାକୁ ସବୁଦିନ ପାଇଁ ଛାଡିକି ଚାଲିଗଲା। ମୁଁ ଏବେ କଣ କରିବି? ଏବେ ତ ମୋ ସ୍ତ୍ରୀ ବି ମୋ ପାଖରେ ନାହିଁ ଯେ ମୁଁ ତା ଅଣ୍ଡା ଖାଇଦେବି। ଏବେ ମତେ ବହୁତ ଜୋରେ ଭୋକ ଲାଗିଲାଣି। ଏବେ ମୁଁ କାହା ଅଣ୍ଡାକୁ ଖାଇବି? ସାପ ଏମିତି ହିଁ କହିଛି କି ନାହିଁ, ଠିକ ସେ ସାପର ନଜର ସାମ୍ନାରେ ଥିବା ଗଛ ଉପରେ ପଡିଲା। ସେ ଗଛରେ ତ ଟିକି ଚଢ଼େଇ ରହୁଥିଲା, ଆଉ ସେ ଟିକି ଚଢ଼େଇ ପାଖରେ 3ଟି ଅଣ୍ଡା ଥିଲା। ସେ ଅଣ୍ଡା ଦେଖିକି ସାପର ପାଟିରୁ ଲାଳ ଗଡିଲା। ଆରେ ବା, ସାମ୍ନାରେ ଚଢ଼େଇ ପାଖରେ 3ଟି ଅଣ୍ଡା ଅଛି। ଯଦି ମୁଁ ସେ 3ଟି ଅଣ୍ଡାକୁ ଖାଇଦେବି ତାହେଲେ ମତେ କେତେ ମଜା ଲାଗିବ। ତାପରେ ସେ ସାପ ଟିକି ଚଢ଼େଇ ପାଖକୁ ଗଲା। ଏ ଚଢ଼େଇ, ତୁ ଜାଣିଛୁ ଇଏ ସାପ ମାନଙ୍କର ଜାଗା ବୋଲି? ତୁ ଜାଣିଲା ପରେ ବି ଏ ସାପ ମାନଙ୍କ ଜାଗାରେ ରହିବାକୁ ଆସିଛୁ? ସାପ ଭାଇ, ମୁଁ ବହୁତ କଷ୍ଟରେ ଏ ଗଛ ପାଇଛି। ଏବେ ମୁଁ ଏ ଗଛକୁ ଛାଡିକି କୁଆଡେ ବି ଯାଇପାରିବିନି। ଆରେ ଆରେ ଚଢ଼େଇ, ତମକୁ ଏଠୁ ଯିବାକୁ କିଏ କହୁଛି? ତମେ ଏଠି ଆରାମରେ ରହିପାରିବ। ମୁଁ ତ ବାସ୍ ଏମିତି ପଚାରିବାକୁ ଆସିଥିଲି। ତତେ ଯଦି କୁଆଡେ ଖାଇବା ଆଣିବାକୁ ଯିବାକୁ ଥିବ ତାହେଲେ ତୁ ମତେ ନିଶ୍ଚିନ୍ତ କହିବୁ। ମୁଁ ତୋର ଏ 3ଟି ଅଣ୍ଡାର ବହୁତ ଭଲ ଭାବରେ ଯତ୍ନ ନେବି। ସାପ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ କେତେ ଭଲ। ମୁଁ ତ ତମକୁ ବିନା କାରଣରେ ଡରୁଥିଲି। ମୁଁ ଯେତେବେଳେ ବି ଖାଇବା ଖୋଜିବାକୁ ଯିବି ସେତେବେଳେ ତମକୁ କହିକି ଯିବି। ତମେ ମୋର ଏ ଅଣ୍ଡା ମାନଙ୍କର ଭଲରେ ଧ୍ୟାନ ରଖିବ। ତା ପରଦିନ ସକାଳେ ଟିକି ଚଢ଼େଇ ସାପ ପାଖକୁ ଆସିଲା। ଆଉ ସେ ସାପକୁ କହିଲା, ସାପ ଭାଇ, ମୁଁ ଏଠିକି ଏବେ ନୂଆ ଆସିଛି, ସେଥିପାଇଁ ମତେ ଟିକେ ଟିକେ ଭୟ ଲାଗୁଛି। କାଳେ କିଏ ମୋ ଅଣ୍ଡାର କ୍ଷତି କରିଦବ। ହେଲେ ମୋର ତମ ଉପରେ ଭରସା ଅଛି। ମୁଁ ଏବେ ଖାଇବା ଆଣିବାକୁ ଯାଉଛି। ତମେ ମୋ ଅଣ୍ଡାକୁ ଭଲ ଭାବରେ ଧ୍ୟାନ ରଖିବ। ଚଢ଼େଇ, ଇଏ କୋଉ କହିବାର କଥା? ଯେ ପର୍ଯ୍ୟନ୍ତ ତୁ ଆସିନୁ ସେ ପର୍ଯ୍ୟନ୍ତ ମୁଁ ତୋର ଏ 3ଟି ଅଣ୍ଡାର ଧ୍ୟାନ ରଖିବି। ତାପରେ ଟିକି ଚଢ଼େଇ ଖାଇବା ଖୋଜିବାକୁ ଗଲା। ଟିକି ଚଢ଼େଇ ଯିବା ମାତ୍ରେ ସେ ସାପ ଟିକି ଚଢ଼େଇର ଅଣ୍ଡା ପାଖକୁ ଆସିଲା। ଆଉ ଟିକି ଚଢ଼େଇର ଅଣ୍ଡାକୁ ଦେଖିବାକୁ ଲାଗିଲା। ଚଢ଼େଇ ତ ପଳେଇଲା, ଯାଉଛି ମୁଁ ଏବେ ସେ ଚଢ଼େଇର 3ଟି ଅଣ୍ଡାକୁ ଖାଇଦେବି। ଆରେ ବାପରେ ବାପ, ମୁଁ ତ ମୋ ଅଣ୍ଡା ଉପରେ କପଡା ଘୋଡେଇବାକୁ ଭୁଲିଗଲି। ଯଦି ମୁଁ ଖାଇବା ଖୋଜିବାକୁ ଯିବି ତାହେଲେ ମୁଁ ରାତିରେ ବସାକୁ ଫେରିବି। ଆଉ ରାତିରେ ତ ଥଣ୍ଡା ବହୁତ ବଢିଯିବ। ଆଉ ଥଣ୍ଡା କାରଣରୁ ମୋ ଅଣ୍ଡାକୁ ଖରାପ ହବାକୁ ମୁଁ ଦେବିନି। ଫେରିକି ଯାଉଛି ଯିବି। ଆଉ ଏମିତିରେ ବି ମୁଁ ବହୁତ ଦୂରକୁ ବି ଆସିନି। ଟିକି ଚଢ଼େଇ ଏମିତି କହି ବସାକୁ ଫେରିଗଲା। ଆଉ ସାପ ବି ଟିକି ଚଢ଼େଇର ଅଣ୍ଡାକୁ ଖାଇବା ଉପରେ ଥିଲା। ଠିକ ସେହି ସମୟରେ ଟିକି ଚଢ଼େଇ ସେଠାକୁ ଆସି ପହଞ୍ଚିଗଲା। ଆରେ ଦୁଷ୍ଟ ସାପ, ତୁ ଏ କଣ କରୁଥିଲୁ? ତୁ ମୋ ଅଣ୍ଡାକୁ ଖାଉଥିଲୁ? ମୁଁ ତ ତୋ ଉପରେ ଭରସା କରିଥିଲି, ଆଉ ତୁ ମୋ ସହ ଏମିତି କଲୁ? ଏଠାରୁ ଚାଲିଯା, ନହେଲେ ମୁଁ ଏ ଅଣ୍ଡା ସହିତ ତତେ ବି ମାରିକି ଖାଇଦେବି। ଦୁଷ୍ଟ ସାପ, ତୁ ମତେ ମାରିକି ଖାଇବୁ? ରହ, ତତେ ମୁଁ ଏବେ ପାଣି ଦଉଛି। ଏ ଟିକି ଚଢ଼େଇ କଣ ତୁ ଏବେ ହିଁ ଜାଣିବୁ। ଟିକି ଚଢ଼େଇ ବହୁତ ରାଗିଗଲା। ଆଉ ସେ ସାପକୁ ଧରିକି ଉପରକୁ ଉଡିଗଲା। ଆଉ ତାକୁ ତଳକୁ ଫୋପାଡ଼ି ଦେଲା, ଯାହା ଦ୍ୱାରା ସେ ସାପର ଅଣ୍ଟା ଭାଙ୍ଗିଗଲା। ସାପ କରିଥିବା ଭୁଲର ଦଣ୍ଡ ତାକୁ ମିଳିଗଲା। ଆଉ ସେ ସାପ ସେଇଠି ହିଁ ମରିଗଲା।